ସବୁ ଘରଣୀମାନଙ୍କର ଗୋଟେ ଚିନ୍ତା ଥାଏ, ସକାଳୁ ଉଠିଲେ କ'ଣ ଗୋଟେ ଭଲ ଜିନିଷ ରୋଷେଇ କରିବି, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ, ଖାସ କରି ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଆଜି ସେଥିପାଇଁ ମୁଁ ଆଜି ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟର ଗୋଟେ ଭିଡ଼ିଓ ଆଣିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ଏଇ ରେସିପିଟି ଜଣେ ଆମ ରିଲେଟିଭ୍ରେ ଜଣେ ଦିଦି ଅଛନ୍ତି, ସିଏ ମୋତେ ସେୟାର କରିଥିଲେ, କହିଲେ ଏଇଟା କର, ଭଲ ଲାଗିବ। ତାହେଲେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ରାତିରୁ ଭିଜେଇ ରଖିଥିଲି ଉଷୁନା ଚାଉଳ ଆଉ ସୁଲା ଡାଲି ସମାନ ମାପରେ। ତାକୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ କଞ୍ଚା ଲଙ୍କା, ଅଦା ଅଳ୍ପ ଆଉ ରସୁଣ ଅଳ୍ପ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଧଣିଆ ପତ୍ର ବି ପକାଇ ପାରିବେ, ମୁଁ ଧଣିଆ ପତ୍ର ପକାଇଛି। ହଁ, ଆପଣମାନେ ଚାହିଁଲେ ଏଠି ଅରୁଆ ଚାଉଳ ୟୁଜ୍ କରିବେ, ଆହୁରି ପିଠାର ଟେଷ୍ଟ ଲାଗିବ। ତ ପିଠଉ ତ ହେଇଯାଇଥିଲା, ତାପରେ ମୁଁ ତାୱାରେ ପକାଇ ପିଠା ଟାଇପ୍ର କରିଦେଇଥିଲି। ତାପରେ ଅଳ୍ପ ଆଣ ଅଲଗା ରଖିଥିଲି, ସେ ଆଣକୁ ପକାଇଲା ପରେ ଅଳ୍ପ ପିଆଜ, ଗାଜର ରଖିଥିଲି, ତାପରେ ପକାଇକି ମାନେ ଦୁଇ ରକମର ମୁଁ ପିଠା କରିଥିଲି। ତା ସହିତ ମୁଁ ବାଦାମ ଚଟଣି କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍